ନମସ୍କାର ଫ୍ରେଣ୍ଡସ୍, ମୁଁ ମାନା ପ୍ରକାଶ ଆପଣମାନଙ୍କୁ ମାନା ପ୍ରକାଶ କିଚେନକୁ ସ୍ୱାଗତ କରୁଛି। ଆଗକୁ ରଜ ଆସୁଛି। ମୋ ଝିଅ ବୋହୂମାନଙ୍କ ପାଇଁ ମୁଁ ଆସି ଗୋଟେ ନେଇ ଆସିଛି, ନୂଆ ପ୍ରକାର ପିଠାର ପସରା ନେଇକି ଆସିଛି। ମୁଁ ଏଇଟା ଦୁଇ ପ୍ରକାରରେ କରିକି ଦେଖାଉଛି। ମୋ ଝିଅମାନେ ବିନା ବଟା ଘଷାରେ, ବିନା ପୋଡ଼ିବାରେ ପିଠାଟା କରିପାରିବେ। ମୁଁ ଚାଉଳ ବାଟିକି କରିଛି, କିନ୍ତୁ ମୋ ଝିଅ ବୋହୂମାନେ ମାର୍କେଟରେ ମିଳୁଛି ଚାଉଳ ଗୁଣ୍ଡ, ସେ ଚାଉଳ ଗୁଣ୍ଡକୁ ନେଇ ଆସିକିରି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କରିପାରିବେ। ମୁଁ କିନ୍ତୁ ନେଇଛି, ଏମିତି ଅରୁଆ ଚାଉଳ ନେଇଛି। ମୁଁ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ବତୁରେଇ ଦେଇଛି। ମୋ ଝିଅ ବୋହୂମାନେ କିନ୍ତୁ ଚାଉଳ ଗୁଣ୍ଡରେ କରିପାରିବେ ଆକୁ। ମୋ ପାଖରେ ଚାଉଳ ଗୁଣ୍ଡ ନାହିଁ ନା, ମୁଁ ଚାଉଳ ଗୁଣ୍ଡ କରିବି କାହିଁ? ତେଣୁ ମୁଁ ବାଟି ଦେଇଛି। ଯଦି ବି ବାଟି ପାରିବେ, ଆହୁରି ଭଲ। ଦେଖନ୍ତୁ, ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଏମିତି ପରିଷ୍କାର କରି ଧୋଇ ଧାଇକିରି ବତୁରେଇ ଦେବେ। ମୁଁ 2 ଗିନା ଅରୁଆ ଚାଉଳ ନେଇଛି। ତା ପାଇଁ ନେଇଛି ଅଧ ଗିନା ଉପରକୁ ଚିନି ନେଇଛି। ତା ଦେହରେ ନେଇଛି ଚାରିଟା ଗୁଜୁରାତି। ମିଠାଟା ନିଜ ଟେଷ୍ଟ ଅନୁସାରେ କରିବେ, କିନ୍ତୁ ତାକୁ ଚିନିଟାକୁ ଏମିତି ଗୁଣ୍ଡ କରିଦେବେ। ଗୁଣ୍ଡ ଚିନିଟା କଲେ ପିଠାରେ ଭଲ ଲାଗିବ, ସେଟା ଜଲ୍ଦି ବତୁରିଯିବ। ତାପରେ ଆମେ ନେବା ନଡ଼ିଆ ଗୋଟେ, ତା ଦେହରେ କୋରିକିରି ନେବା ନଡ଼ିଆଟାକୁ। ନଡ଼ିଆଟାକୁ ଛଡ଼ିବା ପାଇଁକା ଏମିତି ସହଜ ଉପାୟ, ଏମିତି ଗୋଟେ ପେଚକସ ଭଳିଆ ରଖିଥିବେ, ଏମିତିଆ ଯେଉଁଥିରେ ଆମେ ଟେଷ୍ଟର ହୁଏ, ପେଚକସ ହଉ, ସେଇଥିରେ ନଡ଼ିଆ ଛଡ଼ିବାକୁ ସୁବିଧା ହେବ। ନଡ଼ିଆଟାକୁ ଭାଙ୍ଗିଦେବା। ଭାଙ୍ଗିକି ତାକୁ ଆମେ କୋରିଦେବା ନଡ଼ିଆଟାକୁ। କୋରା ନଡ଼ିଆ ତା ଦେହରେ ଦରକାର। ଗୋଟାଏ ନଡ଼ିଆ ତାରେ ମୁଁ 2 ଗିନାରେ ଗୋଟେ ନଡ଼ିଆ କୋରିଛି। ନଡ଼ିଆକୁ କୋରି ସାରିଲା ପରେ ଆମେ ଯିବା, ନେକ୍ସଟ ଷ୍ଟେପ୍କୁ ଯିବା। ଚାଉଳଟା ବତୁରି ଯାଇଥିବ, ଘଣ୍ଟାଟେ ହେଇଯାଇଥିବ। ଚାଉଳଟା ଏମିତି ଭାଙ୍ଗି ଯାଉଥିବ ଯେମିତି, ଚାଉଳଟାକୁ ଏମିତି ଧୋଇ ଧାଇ। ତା ପାଇଁ ଆମେ ନେବା ଫ୍ରେଶ୍ ଦହି। ଖଟା ଦହି ନେବା ନେଇ, ଭଲ ସପ ବିନା ଖଟା ଦହି ନେବା। ମୁଁ ଚାଉଳରେ ପାଣି ଦେଉନାହିଁ। ମୁଁ ଦହି, ତା ଦେହରେ ନଡ଼ିଆ ଏକାଥରେ ସବୁ ଗୋଳେଇ ଦେଉଛି। ମୋ ଝିଅ ବୋହୂମାନେ ବଟା ଯେଉଁ ଚାଉଳ ଗୁଣ୍ଡ ମିଳୁଛି ଆମର ଭି ମାର୍ଟରେ ମିଳୁଛି ସବୁ ଯେଉଁ, ସେ ଚାଉଳ ଗୁଣ୍ଡ ଦିହରେ ଦହି ପକାଇକି ଆଗ ଫେଣ୍ଟିବେ, ତାପରେ ଅଳ୍ପ ଅଳ୍ପ ପାଣି ଦେବେ। ମୁଁ ଏମିତି ପକାଇ ଦେଇଛି। ଏମିତି ବହଳିଆ କରି ବାଟିବେ, କାହିଁକିନା ଆମେ ଚିନି ପକାଇ ଦେଲା ପରେ ସେଇଟା ପାଣି ହେଇଯିବ ବେଶୀ। ତା ଦେହରେ ଆମେ ପକାଇଦେବା। ମୋର 2 ଗିନା ଚାଉଳକୁ ମୁଁ ଗୋଟିଏ ଗିନା ଚିନି ଗୁଣ୍ଡ ନେଇଛି। ଚିନି ଗୁଣ୍ଡକୁ ଆମେ ଧୀରେ ଧୀରେ, ଗୁଜୁରାତି ମିଶାଇ ଦେଇଛି ମୁଁ ତା ଦେହରେ, ଆମେ ଧୀରେ ଧୀରେ ଚିନି ଗୁଣ୍ଡକୁ ଆମେ ଗୋଳେଇ ଦେବା। ତା ଦେହରେ ଆମେ ନେଇଯିବା ନଡ଼ିଆ। ମୁଁ ଗୋଟେ ଗିନା ନେଇଛି, ତା ଦେହରେ ନଡ଼ିଆ ମୁଁ ପକାଇ ଦେଇଛି। ତାପରେ ଆମେ ପକାଇବା ଆବଶ୍ୟକ ଅନୁସାରେ ଟିକେ ଲୁଣ। ତାକୁ ଆମେ ଭଲକିରି ଫେଣ୍ଟି ଦେବା, ମିଶାଇ ଦେବା ସବୁ। ଚାଉଳ ଗୁଣ୍ଡରେ କରିଲେ ବି ବଢ଼ିଆ ହେବ। ତା ଉପରେ ଦେବା ପାଇଁ ମୁଁ କିଛି କାଜୁ ଆଉ କିଛି ପିସ୍ତା, ଆଲମଣ୍ଡ ମୋ ପାଖରେ ଥିଲା, ମୁଁ ନେଇଛି। ଏମିତି ଛୁରୀ ସାହାଯ୍ୟରେ କାଟିଦେବେ, ନହେଲେ ଏମିତି ଦସ୍ତାରେ ଏମିତି ଛେଚିକି ଗୁଣ୍ଡ କରିବେ। ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଲେ ଭଲ ଲାଗିବ, ନହେଲେ ପୁର ବି କରିକି ଭିତରେ ଦେଇପାରିଲେ ବି ଭଲ ଲାଗିବ। ତାକୁ ଆମେ ଘୋଡ଼େଇ ଗୋଳେଇ ସାରିଲା ପରେ ଏମିତି ଗୋଟେ ଡିସ୍ରେ ଆମେ ନେଇଯିବା ପାଣି। ପାଣି ଉପରେ ଏମିତି ଜାଲି ଥବ ଯଦି ଥୋଇବେ, ନହେଲେ ଗୋଟେ ଯାହା ହଉ ତାଟିଆ କିମ୍ବା ଥାଳିଆ ଗୋଟେ ଏମିତି ତାପରେ ଥୋଇଦେବେ। ତାପରେ ଆମେ ଗିନା ପ୍ରସ୍ତୁତ କରିବା। ଏମିତି ଗିନା, ଛୋଟ ଛୋଟ ଗିନା ଦିହରେ ଆମେ ଟିକେ ଘିଅ ମାରିଦେବା। ଘିଅର ବାସ୍ନାଟା ଟିକେ ଭଲ ଲାଗେ, ତେଣୁ ଘିଅ ଟିକେ ମାରିଦେବା। ତାପରେ ଆମେ ଏଠି ଗୋଟିଏ ଇନୋ ଆମେ ତା ଦେହରେ ପକାଇଦେବା। ମୁଁ 2 ଗିନାରେ ଗୋଟେ ଚାମଚ ଇନୋ, ଗୋଟିଏ ଗିନାରେ ଏମିତି ଗ୍ରୀନ୍ କଲର୍ ଇନୋଟା ନେବେ। ସବୁ ରେଡ଼ି କରି ସାରିଲା ପରେ ଗିନାଟାରେ ଇନୋଟା ପକାଇବେ, କାହିଁକିନା ଇନୋ ପକାଇ ସାରିକି ରଖିଲେ ଟିକେ ଫୁଲିବା କମ୍ ହେଇଥିବ। ଏଇଟା ବୋଧେ ସମସ୍ତେ ଜାଣିଛନ୍ତି। ତେଣୁ ପିଠାଟା ଟିକେ ନରମ କମ୍ ହେବ। ତେଣୁ ସବୁ ଗିନାରେ ଘିଅ ମାରି ସାରିଲା ପରେ ଏମିତି ଇନୋ ପକାଇ ଟିକେ ଫେଣ୍ଟି ଦେବା। ତାପରେ ଆମେ ସବୁ ତାଟିଆରେ ଅଧା ଅଧା କିରି ଆମେ ତାକୁ ଏମିତି ଦେଇଦେବା। ତା ଦେହରେ ପୁର ବି ମଝିରେ ଦେଲେ ଚଳିବ। ମୁଁ ପୁର ମୋ ଭଣଜା ଖାଇବନି ବୋଲି ମୁଁ ଦେଇନି, ତେଣୁ ଆପଣମାନେ ପୁର ବି ଦେଇପାରିବେ। ସବୁ ଗିନାରେ ଏମିତି ଆମେ ଅଧା ଅଧା କିରି, ଅଧାଠୁ ଟିକେ ଅଧିକା ଦେବା, କାହିଁକିନା ସେ ଟିକେ ଫୁଲିବ ନା। ଫୁଲିଗଲା ପରେ ଆମେ ତା ଦେହରେ ନେଇକିରି ଯେଉଁ ପାଣି ବସେଇଛେ, ପାଣିଟା ଫୁଟିଗଲାଣି ସେତେବେଳକୁ। ପାଣି ଫୁଟିଲେ ଦେଲେ ଜଲ୍ଦି ଫୁଲି ଉଠିବ ପିଠାଟା, ଆଉ ଟାଣ ହେବନି। ଆମେ ତା ଦେହରେ ତିନିଟା, ମୋର ଗିନା ଜାଗା ଧରିଲା, ମୁଁ ତା ଦେହରେ ତିନିଟା ଗିନାରେ ମୁଁ ତା ଦେଇ ଦେଇକି ତା ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ସବୁ ଗୋଳେଇକି ରଖିଛେ, ତା ଉପରେ ସବୁ ପକାଇଦେବା। ଏଇଠି ମୁଁ କହି ରଖୁଛି, ମୋ ଝିଅ ବୋହୂମାନେ ବି ପୁର ବି ତା ଦେହରେ ଦେଇପାରିବେ। ମୋ ଭଣଜା ଖାଇବନି ବୋଲିକି ମୁଁ ଦେଇନି। ଆମେ 10 ମିନିଟ୍ ତାକୁ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିକିରି ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଗୋଟେ ପ୍ରକାର ବି ଆମେ କରେଇ ପାରିବା। ମୁଁ ପ୍ରେସର କୁକରରେ ଟିକେ ପାଣି ଦେଇ ଦେଇଛି। ଏମିତି ଗୋଟେ ସିଲଭର ଡିସ୍ରେ ମୁଁ ତା ଚାରିପାଖ ଯାକ ଟିକେ ଘିଅ ମାରିଦେଉଛି। ଯେଉଁ ବଳିଥିବା ଆଣକୁ ଆମେ ସିଲଭର ଡିସ୍ରେ ଏମିତି, ଷ୍ଟିଲ୍ ଡିସ୍ ଅପେକ୍ଷା ସିଲଭର ଡିସ୍ରେ ଭଲ ହେବ। ତାପରେ ଏମିତି ଶୁଖିଲା ଆମେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ତା ଉପରେ ଆମେ କ'ଣ କରିବା ଯେ ଟୁଟି ଫୁଟି ଯେଉଁ ଥିବ, ଏବେ ମିଳୁଛି ସବୁ ଟୁଟି ଫୁଟି, ସେ ଟୁଟି ଫୁଟିକି ଆମେ ତା ଉପରେ ପକାଇଦେବା। ପୁରା କେକ୍ ଭଳିଆ ଦେଖାଯିବ। ତାପରେ ଆମେ କ'ଣ କରିବା ନା କୁକର ଭିତରେ ଏମିତି ଗୋଟେ ଛୋଟ ଗିନା ରଖିଦେବା। ଗିନା ଉପରେ ଆମେ ଏଇଟାକୁ ଥୋଇଦେବା। ଥୋଇଦେଇ ଆମେ ପ୍ରେସର କୁକରର ଗ୍ୟାସ୍କେଟ୍ କାଢ଼ିଦେବା, ହୁଇସିଲିକି କାଢ଼ିଦେବା। କାଢ଼ିକି ଆମେ ତା ଦେହରେ କଭରଟାକୁ ଦେଇଦେବା। ତା ଭିତରେ ତାକୁ ବସେଇ ସାରିବା ପରେ ଆମର ଏ ପିଠାଟି ହେଇଯିବଣି। ତା ଭିତରେ ସେତେବେଳକୁ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ଭିତରେ ଦେଖନ୍ତୁ, ଏମିତି ଟୁଥପିକ୍ ତା ଦେହରେ ହଉ କିମ୍ବା ଛୁରୀ ହଉ, ଏମିତି ଦେଖିବେ ତା ଭିତରେ। ପିଠାଟା ତା ଭିତରେ ଏମିତି ଦେଖନ୍ତୁ, ତା ନଡ଼ିଆ ଚାଉଳ ନା ସେଇଟା, ସେଇଟା ଏମିତି ବାହାରି ଆସିବ। ଦେଖିଲା ବେଳକୁ ଦେଖନ୍ତୁ, ପିଠାଟା ପୁରା ହେଇଯାଇଛି। ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ତାପରେ ଆମେ ତାକୁ ବାହାର କରି ଆଣିବା। ଚିମୁଟା ସାହାଯ୍ୟରେ ପଦାକୁ ନେଇ ଆସିବା। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ତାକୁ ଧୀରେ ଧୀରେ କାଢ଼ିଦେବା। ଥଣ୍ଡା ହେଇସାରିଲା ପରେ ଏମିତି ଛୁରୀ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ, କାଢ଼ିଦେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଏମିତି କରିଛି, ଏମିତି କରିପାରିବେ। ମୋ ଝିଅ ବୋହୂମାନଙ୍କ ପାଇଁ ମୁଁ ସବୁବେଳେ ସହଜ ଜିନିଷ ନେଇକି ଆସେ। ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ଫେସବୁକ୍ରେ, ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ନିଶ୍ଚୟ ଯାଇ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ହେଇଛି। ଟେଷ୍ଟ ବି ତା'ର ବହୁତ ଭଲ। ମୋ ଭଣଜା ତ ଅଛି, ମୋ ଭଣଜାକୁ ନେଇକି ଚଖେଇଲି। ମୋ ଭଣଜା କହିଲା, "ବଢ଼ିଆ ହେଇଛି ମାଇଁ ପିଠାଟା।" ଆପଣମାନେ ଏମିତି ପିଠାଟା ତିଆରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ସେଇଟା ତାପରେ ପ୍ରେସର କୁକରରେ ଯେଉଁଟା ବସେଇଥିଲି, ସେଇଟା ବି ସେ ପିଠାଟା ହେଇଗଲାଣି ସେତେବେଳକୁ। ଦେଖନ୍ତୁ, ତା ଉପରଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଛୁରୀ ସାହାଯ୍ୟରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତା ଭିତରଟା କେମିତି ହେଇଛି। ଏଇଟା ନଡ଼ିଆ ଚାଉଳରେ ହେଇଛି ନା, ତା ଭିତରୁ ଏମିତି ପିଠାଟା ବାହାରି ଆସିବ। ଦେଖିଲା ବେଳକୁ ଦେଖନ୍ତୁ, ପିଠାଟା ଭଲରେ ହେଇଗଲାଣି। ତାକୁ କାଢ଼ିକି ଆମେ କିଛି ସମୟ ଥଣ୍ଡା କରିଦେଲା ପରେ ଏମିତି ଛୁରୀ ସାହାଯ୍ୟରେ ତା ଚାରିପାଖ ଯାକ ଫିଟେଇ ଦେଲେ ସେ ତା ମନକୁ ବାହାରି ଆସିବ। ଟିକେ ବି ତଳେ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ହେଇଛି। ବଢ଼ିଆ ଲାଗିବ ଏ ପିଠା। ଆଗକୁ ରଜ ଆସୁଛି। ମୋ ଝିଅମାନେ ଏମିତି ପିଠା କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ପୁରା କେକ୍ ଭଳିଆ ବି ଲାଗିବ। ଆଉ ଯଦି ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇଟା ତିଆରି କରିବେ, ଯଦି ଭଲ ହେବ, ନିଶ୍ଚୟ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ରଜ ଆସୁଛି। ବିନା ପୋଡ଼ିବାରେ, ବିନା ବଟାବଟିରେ, ଚାଉଳ କିଣିକି ଆଣିକି ମାର୍କେଟରୁ ଏମିତି ଆପଣମାନେ କରିକି ଘର ଲୋକମାନଙ୍କୁ, ମୋ ଝିଅ ବୋହୂମାନେ ଦିଅନ୍ତୁ ଆଉ ପ୍ରଶଂସାର ପାତ୍ର ହୁଅନ୍ତୁ। ଆଉ ମାନ ପ୍ରକାଶକୁ ସବୁବେଳେ ଲାଇକ୍, କମେଣ୍ଟ ଟିକେ କରନ୍ତୁ ଆଉ ନିଶ୍ଚୟ ସେୟାର କରିବେ। ପିଠାଟା ତ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। ପୁଣି ରହିଲି ନୂଆ ଭିଡ଼ିଓରେ। Bye bye.